ଆନନ୍ଦର ବିଷୟ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଆଉ ଡିସେମ୍ବର ମାସ ଆସିଲେ ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କର ଜନ୍ମର କଥା ଶୁଣିବାର ସୁଯୋଗ ପାଇଥାଉ। ହାଲେଲୁୟା। ଯୀଶୁଙ୍କର ଜନ୍ମର କଥା ଶୁଣିବା ଗୋଟେ ସୌଭାଗ୍ୟର ବିଷୟ, କାରଣ ଖ୍ରୀଷ୍ଟ ଯେ ଦେହବନ୍ତ ହୋଇଅଛନ୍ତି ଏ କଥା ଯେ ଅସ୍ୱୀକାର କରେ ସେ ତ ଖ୍ରୀଷ୍ଟାରୀ, ସେ ତ ଆଣ୍ଟି ଖ୍ରାଇଷ୍ଟ। ଯୋଉମାନେ ଯୀଶୁଙ୍କର ଜନ୍ମକୁ, ଯୋଉମାନେ ଯୀଶୁଙ୍କର ଶାରୀରିକ ଜନ୍ମକୁ ଅସ୍ୱୀକାର କରନ୍ତି ସେମାନେ ଖ୍ରୀଷ୍ଟାରୀ ବୋଲି ପବିତ୍ର ଶାସ୍ତ୍ରରେ ଲେଖାଯାଏ। ଆମେ ଦେଖିବା ଦ୍ୱିତୀୟ ଯୋହନ, ସେକେଣ୍ଡ ଜୋନ, ତାର 7 ପଦ ପଢିବା। ଯେଉଁମାନେ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି ବୋଲି ଅସ୍ୱୀକାର କରନ୍ତି। ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହୋଇ ଜନ୍ମଗ୍ରହଣ କରିଅଛନ୍ତି, ଅବତୀର୍ଣ୍ଣ ହୋଇଅଛନ୍ତି ବୋଲି ଅସ୍ୱୀକାର କରନ୍ତି। ଏପରି ମଧ୍ୟ ଲୋକ ଦୁନିଆରେ ଅଛନ୍ତି। ତେବେ ଡିସେମ୍ବର ମାସ ଆସିଲେ ସମଗ୍ର ବିଶ୍ୱରେ ଲୋକମାନେ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି ଏଇ କଥାକୁ ସ୍ମରଣ କରିବାର ସୁଯୋଗ ଆମେ ପାଇଥାଉ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏଇ 2 ଦିନର ସଭାର ଗୋଟେ ଶୀର୍ଷକ ଅଛି, ଗୋଟେ ପ୍ରସଙ୍ଗ ଅଛି, ଯୋହନ 18 ପର୍ବର 37 ପଦ, ଚାପ୍ଟର 18 verse 37 John। ସେଠି ଲେଖାଯାଏ, ଯୋହନ 18 ପର୍ବ 37 ପଦରେ ଲେଖାଯାଏ, ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି। ପ୍ରଭୁ ଯୀଶୁ ନିଜେ କହୁଅଛନ୍ତି ଯେ ମୁଁ ଜନ୍ମ ହେଇକିରି ଆସିଅଛି। ପ୍ରଭୁ ଯୀଶୁ କୁଆଡେ ଉଡିକିରି ଆସିନାହାନ୍ତି, ପ୍ରଗଟ ହେଇଯାଇ ନାହାନ୍ତି। ପ୍ରଭୁ ଯୀଶୁ ଜନ୍ମ ହେଇକିରି ଆସିଅଛନ୍ତି। ହାଲେଲୁୟା। ପ୍ରଥମେ ଆମେ ଯୋଉ ପଦ ପଢିଲୁ ଦ୍ୱିତୀୟ ଯୋହନ 7 ପଦରେ କଣ ଲେଖା ଅଛି? କେତେକ ଲୋକ ଅଛନ୍ତି ଯୋଉମାନେ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି ବୋଲି ସେଇ କଥାକୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ପ୍ରଭୁ ଯୀଶୁ ନିଜେ କହୁଅଛନ୍ତି ସେଥି ସକାଶେ ମୁଁ ଜନ୍ମ ହୋଇଅଛି। ହାଲେଲୁୟା। ଯୀଶୁ କଣ ହୋଇଅଛନ୍ତି? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯୀଶୁ ଜନ୍ମ ହୋଇଅଛନ୍ତି। କେତେ ତାରିଖରେ ଜନ୍ମ ହୋଇଛନ୍ତି, କୋଉ ମାସରେ ଜନ୍ମ ହୋଇଛନ୍ତି, ସେଇଟା ଗୋଟେ ଚିନ୍ତାର ବିଷୟ ଅଟେ। ଯୀଶୁଙ୍କର ଜନ୍ମ ତାରିଖ ବାଇବଲରେ ସ୍ପଷ୍ଟ ରୂପରେ ଲେଖା ଯାଇ ନାହିଁ। ଲେଖାଯାଇଛି କି ଆପଣଙ୍କ ବାଇବଲରେ? କାହିଁକି ଲେଖାଯାଇନି? ତାର ଗୋଟେ କାରଣ ଅଛି। ଯୀଶୁଙ୍କର ଦ୍ୱିତୀୟ ଆଗମନ କେବେ ହେବ ଲେଖା ହେଇଛି କି? କୋଉ ତାରିଖରେ ହେବ, କୋଉ ମାସରେ ହେବ? କାହିଁକି ଲେଖାଯାଇନି? ତାହା କେବଳ ପିତା ଜାଣନ୍ତି। ହାଲେଲୁୟା। ତାଙ୍କର ଦ୍ୱିତୀୟ ଆଗମନ ଯେପରି କେହି ଜାଣନ୍ତି ନାହିଁ, ତାଙ୍କର ପ୍ରଥମ ଆଗମନକୁ ମଧ୍ୟ କାହାକୁ ସେ ଜଣେଇ ନାହାନ୍ତି। ସେ ଡେଟ୍ କାହାକୁ ଜଣେଇ ନାହାନ୍ତି। ସେଇ ତାରିଖ ଯଦି ଜଣେଇ ଦେବେ ତାହେଲେ ନ ଜଣେଇକିରି ତ ଏତେ ପର୍ବ ପାଳନ ହଉଛି, ଆଉ ଜଣେଇ ଦେଲେ କଣ ନ ହେଇଯିବ, ସେଇଟା ବଡ କଥା ନୁହେଁ। ହାଲେଲୁୟା। ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। କାହିଁକି ମରଣ ଦିନ ଭଲ? ଜନ୍ମର ଉଦ୍ଦେଶ୍ୟ ଯଦି ସଫଳ ହେଇଥିବ ତାହେଲେ ମରଣ ଦିନ ଭଲ। ଜଣେ ଜନ୍ମ ହେଇଥିବ ଆଉ ତା ଜୀବନର ଉଦ୍ଦେଶ୍ୟ ସଫଳ ହେଇନଥିବ ଆଉ ସେ ମରିଯିବ, ତାହେଲେ ସେଟା ଭଲ କି? ସେଇଟା ଭଲ ନାହିଁ। ମୋର ବଞ୍ଚିବାର, ମୋର ଜନ୍ମ ହେବାର ଉଦ୍ଦେଶ୍ୟ ଯଦି ସଫଳ ହେଲା ତାପରେ ମଲେ ମତେ ଶାନ୍ତି। ହାଲେଲୁୟା। ଯୋଉମାନେ ଆତ୍ମହତ୍ୟା କରନ୍ତି, ଲୋକମାନେ କହନ୍ତି ସେମାନେ ମଲା ପରେ ଅତୃପ୍ତ ଆତ୍ମା ହେଇଯାନ୍ତି। କଣ ହେଇଯାନ୍ତି? ଅତୃପ୍ତ ଆତ୍ମା, ଭୂତ ପ୍ରେତ ହେଇଯାନ୍ତି ବୋଲି କହୁଛନ୍ତି। ଅତୃପ୍ତ କାହିଁକି? ଆରେ ବହୁତ କିଛି କରିବାର ଥିଲା, ଆଉ କିଛି ଦିନ ବଞ୍ଚିବାର ଥିଲା, ସମୟ ଆଗରୁ ମରିଗଲେ, ତେଣୁ ଅତୃପ୍ତ। କିନ୍ତୁ ଯାହାର ବଞ୍ଚିବାର ଉଦ୍ଦେଶ୍ୟ ସଫଳ ହେଇଗଲା ସେମାନେ କଣ ବୋଲି କହିବେ? ହେଲା ପ୍ରଭୁ ଏଥର ମତେ ନେଇଯାଅ। ଲୁକ 2 ପର୍ବରେ ଜଣେ ସେମିତି କହିଲେ, କହିଲେ ମୋର ଜୀବନ ସଫଳ ହେଇଗଲା, ଏବେ ମତେ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦିଅ। ଲୁକ 2 ପର୍ବ, ଲୁକ 2 ପର୍ବ 29 ଆଉ 30 ପଦ। ଜଣେ ଲୋକର ଜନ୍ମ ହେବାର ଉଦ୍ଦେଶ୍ୟ କେବେ ସଫଳ ହୁଏ? ଧ୍ୟାନରେ ଶୁଣନ୍ତୁ। ମରିବା ଆଗରୁ କଣ ହେଇକିରି ମରିବା କଥା ସେଇଟା ଶୁଣି ଯାଆନ୍ତୁ। ଆପଣ ଜନ୍ମ ହେଇଛନ୍ତି, ଆପଣଙ୍କ ଜୀବନରେ କଣ ହେଲେ ଆପଣ କହିବେ ଯେ ମୋର ଜନ୍ମ ସଫଳ ହେଇଗଲା, ଏବେ ମଲେ ଚିନ୍ତା ନାହିଁ? କଣ? ଦିଟା ଘର ବନେଇବାର ଅଛି, ନାଇଁ ଗୋଟେ ଗାଡି କିଣିବାର ଅଛି, ଆଉ ଭଲ ଚାକିରିଟି ହେଇଯିବାର ଅଛି, ବ୍ୟାଙ୍କ ବାଲାନ୍ସ ହେଇଯିବାର ଅଛି, ପିଲାମାନଙ୍କୁ ବାହାଘର କରିଦେଇଥିବାର ଅଛି, ନାତି ନାତୁଣୀ ଦେଖିଲା ପରେ ମୋର ଜୀବନ ସଫଳ ଭାବୁଛନ୍ତି? ଶୂନ, ସେଟା ହଉଛି ବଡ ଶୂନ, କିଛି ଲାଭ ନାହିଁ ସେଥିରେ, କିଛି ଲାଭ ନାହିଁ। ଜୀବନ ସଫଳ କେତେବେଳେ ହୁଏ? ଏଠି ଲେଖା ଅଛି ସିମିଅନ ବୋଲି ଜଣେ ବୁଢା ଲୋକ ଥିଲେ। ଆଜି ମରିବ, କାଲି ମରିବ, ଆଜି ମରିବ, କାଲି ମରିବ ହେଲା ବେଳକୁ ପବିତ୍ର ଆତ୍ମା କହିଲେ, ସିମିଅନ, ତମେ ଏବେ ମରିବ ନାହିଁ, ମରିବା କଥା ବି ନାହିଁ। କେବେ ମରିବି ଆଜ୍ଞା? ଯେଉଁଦିନ ତୁମେ ଅଭିଷିକ୍ତଙ୍କୁ ଦେଖିବ, ସେଇଦିନ ତୁମେ ଶାନ୍ତିରେ ଯିବ। ହାଲେଲୁୟା। ଆଉ ସେ କଣ କହୁଛନ୍ତି? ମୋହର ନେତ୍ର ତୁମର ପରିତ୍ରାଣକୁ ଦେଖିଅଛି। ହାଲେଲୁୟା। ଯଦି ଜଣେ ବ୍ୟକ୍ତିର ଜୀବନରେ ପରିତ୍ରାଣକୁ ଦେଖି ନାହାନ୍ତି, ତାହେଲେ ମରନ୍ତୁ ନାହିଁ। ପରିତ୍ରାଣ ପାଇବା ଆଗରୁ ମଲେ ନରକକୁ ଯିବେ, ପରିତ୍ରାଣ ପାଇଲା ପରେ ମଲେ ଜୀବନ ସଫଳ। ହାଲେଲୁୟା। ପରିତ୍ରାଣ ପାଇକିରି ମରିବା ଦରକାର। ଅନେକ ଲୋକ ପରିତ୍ରାଣ ନ ପାଇକିରି ମରୁଛନ୍ତି। ବଞ୍ଚିକିରି ଲାଭ କଣ? ଚାକିରି ଟିଏ ମିଳିଲା ନାହିଁ, ବାହାଘର ହେଇପାରିଲା ନାହିଁ, ମୁଁ ସେଇ ଝିଅକୁ ବାହା ହେଇପାରିଲି ନାହିଁ, ମୁଁ ସେଇ ପୁଅକୁ ବାହା ହେଇପାରିଲି ନାହିଁ। ଯା, ମରିଯା। ବୋଲେ କୁଆଡେ ଯିବ? ନରକକୁ ଯିବ। ସେମିତିକିଆ ଜୀବନରେ କିଛି ଲାଭ ନାହିଁ। ତମ ଜନ୍ମର ଉଦ୍ଦେଶ୍ୟ ସଫଳ ହେବ ନାହିଁ। ମରିବା ଆଗରୁ ସଦାପ୍ରଭୁଙ୍କ ପରିତ୍ରାଣକୁ ନେତ୍ର ଦେଖିବା ଦରକାର। ହାଲେଲୁୟା। ତାମାନେ ପରିତ୍ରାଣ ପାଇଲା ପରେ ତମେ ବଞ୍ଚ କି ମର, ପ୍ରଭୁଙ୍କର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଜନ୍ମିବାର ଗୋଟେ ଉଦ୍ଦେଶ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ଗ୍ରହଣ କରିଅଛନ୍ତି। ଆଉ କାହିଁକି ଜନ୍ମ ଗ୍ରହଣ କରିଅଛନ୍ତି? ସେ କହିଲେ, ମୁଁ ଯେପରି ସତ୍ୟ ସପକ୍ଷରେ ସାକ୍ଷ୍ୟ ଦିଏ, ଏଥିପାଇଁ ମୁଁ ଜନ୍ମ ଗ୍ରହଣ କରି ଜଗତକୁ ଆସିଅଛି। ଆପଣ କାହିଁକି ଜଗତକୁ ଆସିଛନ୍ତି? ମୁଁ କାହିଁକି ଜଗତକୁ ଆସିଅଛି? ଗତ ସନ୍ଧ୍ୟାରେ ଆମେ ମାନେ ସଂକ୍ଷେପରେ ଧ୍ୟାନ କରୁଥିଲୁ। ଆମେ ଜନ୍ମ ହେବାର ଗୋଟେ ଉଦ୍ଦେଶ୍ୟ ରହିଛି। ବିନା ଉଦ୍ଦେଶ୍ୟରେ କେହି ଜନ୍ମ ହେଇନାହାନ୍ତି। ଆମେ ଜନ୍ମ କାହିଁକି ହେଇଛୁ, ସେଇଟା ତାର ଗୋଟେ ଉଦ୍ଦେଶ୍ୟ ରହିଛି। କୌଣସି ଜନ୍ମ ହେଇଥିବା ବ୍ୟକ୍ତିର ଜୀବନ ବ୍ୟର୍ଥ ନୁହେଁ, ଅକାରଣ ନୁହେଁ, ଅକାରଣ ନୁହେଁ। ଏ କାହିଁକି ଜନ୍ମ ହେଲା, ଆମେ ପ୍ରଶ୍ନ ପଚାରି ପାରିବା ନାହିଁ। ସୃଷ୍ଟିକର୍ତ୍ତା ଗୋଟେ ମହତ ଉଦ୍ଦେଶ୍ୟରେ ଆପଣଙ୍କୁ ଆଉ ମତେ ଜନ୍ମ ଦେଇଅଛନ୍ତି। ହାଲେଲୁୟା। ସେଇ ଉଦ୍ଦେଶ୍ୟକୁ ହଠାତ୍ ହୁଏତ ବୁଝି ହୁଏ ନାହିଁ, କିନ୍ତୁ ଟିକେ ସମୟ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ବୁଝିପାରିବେ। ଗତ ରାତ୍ରିରେ ଆମେ ସେ ବିଷୟରେ ଧ୍ୟାନ କରିଅଛୁ। ଆମମାନଙ୍କ ଜୀବନରେ ଜନ୍ମଗ୍ରହଣ କରିବାର ଉଦ୍ଦେଶ୍ୟ କଣ ଅଟେ? ପ୍ରଭୁଙ୍କର ପବିତ୍ର ନାମର।